ଥାନା ଅଧିକାରୀଙ୍କ ତାଙ୍କର ଅନୁସନ୍ଧାନ ପାଇଁ ଡକ୍ୟୁମେଣ୍ଟ ଦରକାର ପଡ଼ୁଥିଲା, ଯେଉଁଟାକି ସେ ଆମକୁ ଖବର କରିଥିଲେ ଯେ ଡକ୍ୟୁମେଣ୍ଟସ୍ ଆଣିକି ଟିକିଏ ଆଜ୍ଞା ଦେଇଯାଆନ୍ତୁ। ଏତଲାକାରୀଙ୍କି କରୁଥିଲେ, ଏତଲାକାରୀଙ୍କ ଓକିଲ ହିସାବରେ ସେ ମୋତେ ଦାୟିତ୍ୱ ନ୍ୟସ୍ତ କରୁଥିଲେ, ଯେହେତୁ ସେ ଅଦରୱାଇଜ୍ ବିଜି ଅଛନ୍ତି। ମୁଁ ତାଙ୍କ ବିହାଫରେ ଆସି ଥାନାରେ କାଗଜ ଦେଇ ଗଲି। ଅଭିଯୋଗ ହେଇଥିଲା ଯେ ସେ ଭଦ୍ରଲୋକ ପାର୍ବତୀ ଗଣନାଟ୍ୟ ସାଙ୍ଗରେ ଚୁକ୍ତି କରି ଅଗ୍ରିମ ନେଇ କିଛି କାମ କଲେ ନାହିଁ, ନାନାଦି ପ୍ରକାର ଅନୁରୋଧ ସତ୍ତ୍ୱେ ବାରମ୍ବାର କଲେ ନାହିଁ, ତେଣୁ ବାଧ୍ୟ ହୋଇ ନା ତାଙ୍କ ପଇସା ବି ଫେରସ୍ତ ଦେଲେ। ତେଣୁକରି ସେ ଆଇନର ଆଶ୍ରୟ ନେଇଛନ୍ତି, ଥାନାରେ ଏଫ୍ଆଇଆର୍ ଗୋଟିଏ ଲଜ୍ ଅତଲା ଦେଇଛନ୍ତି ଯେ ବିହିତ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ମୋତେ ଠକି ଦିଆଯାଇଛି। ଯାହା ଅଭିଯୋଗ ଅଛି, ଅଭିଯୋଗ କ'ଣ ଦଣ୍ଡବିଧାନ ଅଛି ଆପଣଙ୍କ ଆଇନ? ଯେଉଁଟାକୁ କହନ୍ତି କ୍ରିମିନାଲ୍ ବ୍ରିଚ୍ ଅଫ୍ ଟ୍ରଷ୍ଟ, 420 ଚିଟିଂ ଇତ୍ୟାଦି ଇତ୍ୟାଦି।